ପାହାଡ଼ ରାଣୀ କଳ୍ପନା ଦାସର କବିତା। ପ୍ରକୃତି ଉପରେ ଆଧିପତ୍ୟ ବିସ୍ତାର କରିବାକୁ ତମକୁ କିଏ କହିଥିଲା? ପିଲାଦିନୁ କଳ୍ପନା ଦାସର ପାହାଡ଼ ଚଢ଼ିବାର ଦୁର୍ପାର ନିଶା। ତମେ କ'ଣ ଶିବକନ୍ୟା? ଘର ଢେଙ୍କାନାଳ ଜିଲ୍ଲା ବ୍ଲକ ଓଡ଼ପଡ଼ା ଗ୍ରାମ ବଳରାମପୁର କୁମ୍ଭାର ସାହି। ଏଭରେଷ୍ଟରେ ଦୁଃସାହସିକ ଅଭିଯାନ କଳ୍ପନା ଦାସର କଥା। ଖବର ସଂଗ୍ରହ କରିଚାଲିଛି ମିଡ଼ିଆ। ନିଶବ୍ଦ କୋଳାହଳ। ଅମ୍ଳଜାନ ଅଭାବରୁ ଲିଭିଯାଇଛି କଳ୍ପନା ଦାସର ଜୀବନ ଦୀପ। ଏଭରେଷ୍ଟ ଶୃଙ୍ଗରୁ ଫେରୁ ଫେରୁ ବିଜୟିନୀ କଳ୍ପନା ଏଭରେଷ୍ଟର ବେସ୍ କ୍ୟାମ୍ପରେ ଜୀବନର ଶେଷ ଯାତ୍ରା। ଶୋକ ସଭା ପରେ ଶୋକ ସଭା। ସୋସିଆଲ ମିଡ଼ିଆ, ଖବରକାଗଜରୁ ଓଡ଼ିଶା ରାଜ୍ୟର ଢେଙ୍କାନାଳରୁ ହିମାଳୟର ଏଭରେଷ୍ଟ ଶୃଙ୍ଗ, ଓଡ଼ିଶା ରାଜ୍ୟର ସମଗ୍ର ପୃଥିବୀ ପର୍ଯ୍ୟନ୍ତ ଶୋକ ସାଗର ସମବେଦନାରେ ଶୋକାକୁଳ ପରିବେଶ। କାନ୍ଦୁଛି ଢେଙ୍କାନାଳ ଜିଲ୍ଲାର ମାଟି, ଝୁରୁଛି ଓଡ଼ିଶା ରାଜ୍ୟର ମାଟି ମା। ଢେଙ୍କାନାଳ ଜିଲ୍ଲା ମାଟି ମା ପାଇଁ କଳ୍ପନା ଦାସ ଆଣିଦେଇଛି ବିଜୟିନୀ ବାର୍ତ୍ତା। ସମସ୍ତେ ଅପେକ୍ଷାରତ। କେତେବେଳେ ବେସ୍ କ୍ୟାମ୍ପରୁ ସେଦିନ ସେମିତି ପଡ଼ି ରହିଛି ପିନ୍ଧିଥିବା ଏଭରେଷ୍ଟ ଅଭିଯାନ କରିବାର ପୋଷାକ। ମହାନ ଧୈର୍ଯ୍ୟ ଓ ସାହସ, ସେର୍ପା ଟିମ୍ର ଅଦମ୍ୟ ଇଚ୍ଛାର ପରିସମାପ୍ତି। ଓଡ଼ିଶା ମାଟିମାର ଗର୍ଭରୁ ବାହାରିବା ପରେ 1966 ମସିହା, ବୟସ 53। କଳ୍ପନା କାହା ପାଇଁ ସୁନା ନାକି ତ କାହା ପାଇଁ ଏଭରେଷ୍ଟ ବିଜୟିନୀ ଝିଅ। ଓଡ଼ିଶା ରାଜ୍ୟ ପାଇଁ ଓଡ଼ିଆ ଜାତିର ଗୌରବ। ଏଭରେଷ୍ଟ ବିଜୟିନୀ ହେବା ମନରେ କେତେ ଶ୍ରଦ୍ଧା, ଆବେଗ, ଦୃଢ଼ ମନୋବଳ। କଳ୍ପନା ଦାସ ଆମକୁ ଦେଇଛି ଏକ ମହାନ ଶିକ୍ଷା ଏବଂ ବାର୍ତ୍ତା। କଠିନ ପରିଶ୍ରମ, ଧୈର୍ଯ୍ୟ ଓ ସାହସ। କଳ୍ପନାର ଦୃଢ଼ ଇଚ୍ଛା ଶକ୍ତି ବଳରେ ଏଭରେଷ୍ଟ ହାର ମାନିଯାଏ। କଳ୍ପନା ଦାସର କଥା ଆମ ସମସ୍ତଙ୍କ ହୃଦୟରେ, ସମଗ୍ର ପୃଥିବୀ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେବ ନା। ଓଡ଼ିଶାର ଓଡ଼ିଆ ଝିଅ, ଢେଙ୍କାନାଳ ଜିଲ୍ଲାର ଝିଅ, ଓଡ଼ିଶାର ଉଜ୍ଜଳ ଯଶ ଗୌରବ କଳ୍ପନା। ଗୋଟିଏ କଳ୍ପନାରୁ କୋଟି କୋଟି କଳ୍ପନା ଜନ୍ମ ନେବେ ଓଡ଼ିଶା ମାଟିରେ। କଳ୍ପନା ଦାସର ଜୀବନ କଥା। ଜୀବନ ପ୍ରଦୀପ ଲିଭି ଲିଭି ଆସେ, ସରି ସରି ଆସେ ଆୟୁ। ଏମର ସଂସାରେ ମରିବା ଆଗରୁ ଏତିକି ସନ୍ତକ ଥାଉ। ଜୟ ମା ଚର୍ଚ୍ଚିକା, ବାଙ୍କି।